ସକାଳେ ସକାଳେ କ'ଣ ଖାଇଲେ ଦେହ ହାତ ସବୁବେଳେ ପାଇଁ ଭଲ ରହିବ? ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବବିତା, ମୋର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ସକାଳ ମୁହଁରେ ବିନା ମେକଅପ୍ରେ ଟିକେ ସଜବାଜ ହେଇସାରିଲା ପରେ ତାପରେ ଚାଲିଲେ ଠାକୁର ପୂଜା କରିବା ପାଇଁ। ପତିଦେବ ଆମର ଠାକୁର ପୂଜା କରିଦେଇଛନ୍ତି। ଅଧା ସିଏ ସାରିଛନ୍ତି, ଅଧା ସାରି ଆମେ। ଅଧା ସାରି ସାରିଲା ପରେ ତାପରେ ଯିବା କ'ଣ କରିବା ପାଇଁ ନା ମନ୍ଦିର ଦର୍ଶନ କରିବା। ମନ୍ଦିରରେ ହନୁମାନଙ୍କୁ ଆଉ ଶିବଙ୍କୁ ଦର୍ଶନ କରିସାରି ଘରକୁ ଆସିକି ପହଞ୍ଚିଗଲେ। ଘରକୁ ଆସିକି ପହଞ୍ଚି ସାରିଲା ପରେ ମୁଖ୍ୟଟା ହେଲା କଦଳୀ ଆଣିଛି। କାହିଁକି ଆଣିଛି ନା ସକାଳେ ଖାଦ୍ୟରେ ଯଦି କଦଳୀ ଗୋଟେ ଗୋଟେ ଖାଇବ, ଦେହ ତ ପୁରା ଦିନ ଯାକ ପୁରା ଫ୍ରି ଲାଗିବ। ଆଉ କଦଳୀ, ତା ସହିତ ମୋର ଥିଲା ବୁଟ ଆଉ ଆଲମଣ୍ଡ, ବାଦାମ, କାଜୁ। ଏମିତି ସକାଳେ ଆମର ସକାଳେ ଡ୍ରାଇ ଫ୍ରୁଟ୍ସ କିଛି ଖାଇସାରିଲା ପରେ ପ୍ରାୟ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ମୋତେ ଭୋକ ଲାଗେନି। ତାପରେ ପୁଣି ପଖାଳ ପାଣି ହେଇସାରିଲା ପର୍ଯ୍ୟନ୍ତ ଭୋକ ଲାଗେନି। ସେତିକି ଖାଇଦେଲେ ମୋତେ ଦିନ ଯାକ ପୁରା ଫ୍ରେଶ୍ ଲାଗେ, ସବୁ କିଛି କାମ ଠିକ୍ ଠାକ୍ ହେଇକି ଚାଲେ। ଗରମ ଲାଗିଲା, ଟିକେ ଫ୍ୟାନ୍ ଦେଇ ଦେଉଛି। ରଖୁଛି, ଯାଅ।